ଗାଁର ଏକ ଛୋଟ ଘରେ ମା ଯଜ୍ଞମାନି ଓ ତାଙ୍କ ମାତ୍ର ପୁଅ ସୂର୍ଯ୍ୟ ରହୁଥିଲେ। ସେମାନଙ୍କ ଜୀବନଟି ଅତ୍ୟନ୍ତ କଷ୍ଟକର, କିନ୍ତୁ ସ୍ନେହର ଅଭାବ କେବେ ହୋଇନଥିଲା। ପତିଙ୍କର ଦେହାନ୍ତ ପରେ ସମସ୍ତ ଦାୟିତ୍ୱ ଯଜ୍ଞମାନିଙ୍କ ଉପରେ ଆସି ପଡ଼ିଲା। ସୂର୍ଯ୍ୟ ଛୋଟବେଳୁ ବୁଦ୍ଧିମାନ ଓ ଶାନ୍ତ। ଗାଁର ସ୍କୁଲରେ ପଢ଼ୁଥିଲା, କିନ୍ତୁ ଘରେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେଥିରେ ପ୍ରାୟତଃ ପୁସ୍ତକ, କପଡ଼ା, ଖାଇବାର ଅଭାବ ପାଉଥିଲା। ଯେତେବେଳେ ସେ ଅଭାବରେ କାନ୍ଦୁଥିଲା, ମା ତାକୁ ଆଲିଙ୍ଗନ କରି କହୁଥିଲେ, ସୂର୍ଯ୍ୟ ମାଙ୍କ କଥାରୁ ହୃଦୟରେ ଲେଖି ନେଇଥିଲେ। ପ୍ରତିଦିନ ସକାଳେ ଉଠି ଯଜ୍ଞମାନି ଅନ୍ୟଙ୍କ ଘରେ ଦିନ ମଜୁରିଆ କାମ ପାଉଥିଲେ। କେବେ ଧାନ କାଟ, କେବେ ବାଡ଼ି ପୋଛ, କେବେ ଜଳାଣି କାଠ। ଦିନରେ ଯେତେ ଶ୍ରମ କରୁଥିଲେ, ରାତିରେ ସେହି ପଇସାରେ ପୁଅ ପାଇଁ ପଢ଼ାର ସାମଗ୍ରୀ କିଣୁଥିଲେ। ନିଜ ପାଇଁ କେବେ କିଛି ଖର୍ଚ୍ଚ କରୁନଥିଲେ। ଛିଣ୍ଡା ଭିନା ଶାଢ଼ୀ ପିନ୍ଧି ପାଦରେ ଚପଲ ନଥିଲେ, କିନ୍ତୁ ପୁଅ ପାଇଁ ସଦା ସର୍ବଦା ଚେଷ୍ଟା କରୁଥିଲେ। ସୂର୍ଯ୍ୟ ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା। ଗାଁରେ ଖୁସିର ଲହରୀ। ସମସ୍ତେ କହୁଥିଲେ, ଏଇ ଛୁଆଟି ଗାଁର ନାମ ରଖିବ। ଉଚ୍ଚଶିକ୍ଷା ପାଇଁ ସୂର୍ଯ୍ୟ ସହରକୁ ଯାଇ ସେଠାରେ ଅନେକ ପରୀକ୍ଷା, କଷ୍ଟ ଓ ପ୍ରତିସ୍ପର୍ଦ୍ଧା ଅନେକ ବେଳେ ହାରିବାକୁ ଲାଗୁଥିଲା। କିନ୍ତୁ ଯେତେବେଳେ ମାଙ୍କର ପରିଶ୍ରମକୁ ସ୍ମରଣ କରୁଥିଲା, ସେଥିରୁ ନୂଆ ଶକ୍ତି ମିଳୁଥିଲା। ବାପା, କେବେ ହାରିବୁନି। ଜୀବନରେ ସଫଳତା ଦ୍ୱାର କେବେ ସହଜରେ ଖୋଲେନି। ଧୈର୍ଯ୍ୟ ଓ ପରିଶ୍ରମ, ଏହି ଦୁଇଟି ତୋର ଅସ୍ତ୍ର। ବର୍ଷକେତେ ପରେ ସୂର୍ଯ୍ୟ ଇଞ୍ଜିନିୟରିଂ ହେଲା, ବଡ଼ କମ୍ପାନୀରେ କାମ ପାଇଲା। ପ୍ରଥମ ଦିନ ଯବାନ ଯାଇଥିବା ବେଳେ ସେ ମାଙ୍କର ପାଦ ଧରି କହିଲା, ମା, ତୁମେ ଯାହା ଶିଖାଇଲ, ସେଇଟା ମୋର ସଫଳତା ଭିତ। ଆଜି ମୁଁ ଯାହା ହୋଇଛି, ସେ ସବୁ ତୁମର କାରଣରେ। ଯଜ୍ଞମାନିଙ୍କ ଆଖିରୁ ଲୁହ ଝରିଲା, କିନ୍ତୁ ସେଇଟା ଦୁଃଖ ନୁହେଁ, ଆନନ୍ଦର। ସୂର୍ଯ୍ୟ ପରେ ନିଜ ଗାଁକୁ ଫେରିଲା। ସେଠାରେ ସ୍କୁଲ ଯାଇ ଛୁଆମାନଙ୍କୁ କହିଲା, ମାର ସଫଳତା ପଛରେ କେବଳ ମୋ ମାଙ୍କର ତ୍ୟାଗ। ତୁମେ ମା ବାପାଙ୍କୁ ସମ୍ମାନ କର, ତାଙ୍କ କଷ୍ଟକୁ ବୁଝ, ତାହେଲେ କେବେ ବି ହାରିବାକୁ ପଡ଼ିବନି। ମାଙ୍କର ସ୍ନେହ, ତ୍ୟାଗ ଓ ପ୍ରାର୍ଥନା, ଏହାର ପ୍ରତିବିମ୍ବ ଯେକୌଣସି ଶିଶୁ ସଫଳ ହୋଇପାରିବ। ପରିଶ୍ରମ, ଧୈର୍ଯ୍ୟ ଓ ମାଙ୍କର ଆଶୀର୍ବାଦ ଜୀବନର ସବୁଠାରୁ ବଡ଼